ରାସ୍ତା ମଝିରେ ଖାଇ ରାସ୍ତା ପାଲଟିଛି ମରଣ ଯନ୍ତା। କେଉଁଠି ରାସ୍ତା ଫାଟି ଆଁ କଲାଣି ତ କେଉଁଠି ଉଡ଼ିଯାଇଛି କଂକ୍ରିଟ। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଇଏ ହେଉଛି ବିରିଡ଼ି ବ୍ଲକ ଅନ୍ତର୍ଗତ ସଢ଼େଇ ଶାସନ ପଞ୍ଚାୟତର ଅଣଖିଆ ବଜାର ନିକଟରୁ ଚେକମାଳ ଗାଁକୁ ଯାଇଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଏ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ଯାତାୟତ ସମୟରେ ଯଦି କେହି ପଡ଼ିଯାଆନ୍ତି ତାହେଲେ ଅବସ୍ଥା କ'ଣ ହେବ ଥରେ ଭଲ କରି ଦେଖନ୍ତୁ। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ସୁଦ୍ଧା ହୋଇପାରୁନାହିଁ ରାସ୍ତା କାମ। ଅବସ୍ଥା ଯାହାକୁ ସେୟା, ଆମେ ଭୋଟ ବର୍ଜନ କରିପାରୁ କିମ୍ବା ସେମାନଙ୍କୁ ଫେରାଇ ଦେଇପାରୁ ଯେ ପ୍ରଚାର କର ନାହିଁ, ଏ ପଞ୍ଚାୟତ ପ୍ରତି ଦୃଷ୍ଟି ଦିଆ ହେଇନାହିଁ ଏ ଏରିଆ ପ୍ରତି, ତେଣୁ ଏଠୁ ଏ ଅଞ୍ଚଳ ଲୋକ ଏଠୁ ଭୋଟ ବର୍ଜନ କରିବେ। ମାନେ ତା'ର ଏଠି ଗୋଟେ ପାଣି ନିଷ୍କାସନ, ଏ ଅଞ୍ଚଳର ଗୋଟେ ପାଣି ନିଷ୍କାସନ ଡ୍ରେନେଜ୍ଟା ଏଠି ହେବା କଥା। ଉଚ୍ଚ କଥରୁ ମୁଁ ଜଣାଲା ଗୋଟେ କାମ ଆରମ୍ଭ ହେଇଥିଲା 15 ବର୍ଷ ତଳେ, ତାପରେ ସେ ଅଧା ପନ୍ଥୁରେ ହେଇ ପଡ଼ିଛି, ସେଇଟା କମ୍ପ୍ଲିଟ୍ ହେଇପାରୁନି, ତେଣୁ ଏଠୁ ଭାଙ୍ଗି ଯାଉଛି, ଯାହା ଚାଷୀମାନଙ୍କର ଅସୁବିଧା, ଏ ପାଣି ନିଷ୍କାସନ ହେଇପାରୁନି। ଦ୍ୱିତୀୟ କଥା, ଧାନ ମେସିନ୍, ଅମଳ ମେସିନ୍, ଯେଉଁ କାଟିବା ମେସିନ୍, ଏବାଟେ ଯିବା ଆସିବା କଲେ ଲୋକମାନେ ଉପକୃତ ହୁଅନ୍ତେ, ସେଇଭାବେ ଯାଇପାରୁନି, ହେବି ଗାଡ଼ି ଆ ଉପରେ ଡରୁଛନ୍ତି ଏକରେ ପାସ୍ କରିବା ପାଇଁ। ଆମେ ତ ଦୁର୍ଦିନ ଅବସ୍ଥାରେ ଚଳୁଛୁ, ଆଜିକି 20 ବର୍ଷ ହେଇଗଲାଣି। ତାପରେ ଦ୍ୱିତୀୟ କଥା ହେଉଛି, ଏଠୁ ଡ୍ରେନେଜ୍ ବ୍ୟବସ୍ଥା କରିଦେଲେ, ଡ୍ରେନେଜ୍ ବ୍ୟବସ୍ଥା କରାହେଉଥିଲା, ହେଲା କି ଏ ଯେଉଁ କାମ ସବୁ କରିଛନ୍ତି ମନମୁଖୀ କାମ, ମାନେ କାହାର କାହାର କାହା ସାଙ୍ଗେ ତାଳତଙ୍ଗ ନାହିଁ, କେବଳ ପଇସା ପାଇଁକି ଏଇ ଯେଉଁ ରୋଡ଼ଟା ଏଠି ତିଆରି ହେଇଛି, ହେଲା କି ତେଣୁକରି ଆମେ ଦୁର୍ଦିନରେ ଏମିତି 20 ବର୍ଷ ହେଲେ ଅଛୁ, ଆଉ ଆଗକୁ ବି ରହିବୁ, କାରଣ ଇଏ ଲୋକଙ୍କ କଥା ଶୁଣିବାକୁ ପ୍ରତିନିଧି କେହି ନାହାନ୍ତି। ଏମିତି ପାଣି ଯାଇକି ଏଠି ଗୋଟେ ଇଏ ସିଷ୍ଟମ୍ ହେଇପାରୁନାହିଁ, ଯାହା 5 ବର୍ଷ ପୂର୍ବେ ହେଇଥିଲା ସେତିକି, ଏ 10 ବର୍ଷ ପୂର୍ବେ ହେଇଥିଲା ସେତିକି, ଆଉ କିଛି ଏପର୍ଯ୍ୟନ୍ତ କିଛି ହେବାକୁ ନାହିଁ। ଏପଟେ ବି ସମସ୍ତଙ୍କୁ ଆମେ ଜଣାଇଲୁଣୁ, କିଛି ବି କାହାକୁ କାହାକୁ ଜଣାଇଛନ୍ତି ଆପଣ? ଆମେ ଏମଏଲଏଙ୍କୁ ଜଣାଇଲୁ, ଏମଏଲ କହିଲେ ଆମେ ଆପଣ ସେଠି ଅନ୍ୟ ଅଲଗା ଲୋକଙ୍କୁ ଜଣାଇକି ଆସନ୍ତୁ। ଏ ହେଉଛି ଗୋଟେ ମୁଖ୍ୟ ରାସ୍ତା, ଏଇ ରାସ୍ତାରେ ପ୍ରାୟ 5 ଖଣ୍ଡି ଗାଁର ଲୋକମାନେ ସ୍କୁଲକୁ, ଆମର ଶିଶୁ ମନ୍ଦିର ଅଛି, ପୋଷ୍ଟ ଅଫିସ୍ ଅଛି, ବିଓ ଅଫିସ୍ ଅଛି, ପଞ୍ଚାୟତ ଅଫିସ୍ ଅଛି, ମେନ୍ ରୋଡ଼ ଏପଟେ କଲେଜ ବି RI ଅଫିସ୍ ଅଛି, ମାନେ ଏଇଟା ହେଉଛି ମୁଖ୍ୟ ରାସ୍ତା କହିଲେ ଚଳେ। ବର୍ଷ ପରେ ବର୍ଷ ଗଡ଼ୁଛି କିନ୍ତୁ ସୁଧୁରି ପାରୁନି ରାସ୍ତା ଅବସ୍ଥା। ତେବେ ସ୍ଥାନୀୟ ସରପଞ୍ଚ ଓ ବିଧାୟକଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନି। ରାସ୍ତାର ତୁରନ୍ତ ସ୍ଥାୟୀ ନିର୍ମାଣ ସହ ରାସ୍ତା କଡ଼ରେ ୱାଲ୍ ନିର୍ମାଣ କରାନଗଲେ ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାର ସମ୍ଭାବନା ରହିଛି। ତେବେ ଯଥାଶୀଘ୍ର ରାସ୍ତା ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଠିକ 20 ବର୍ଷ ହେଲା ଯେଉଁ ଢଳେଇ ରୋଡ଼ ସରକାରଙ୍କର ହେଇଛି, ଏ ତାଞ୍ଚଣାରମପୁର ସିଂହସାହି ସ୍ପେସିଫିକ 3 ନମ୍ବର ୱାର୍ଡ଼କୁ ଟୋଟାଲ ପଞ୍ଚାୟତରୁ କିଛି ଆସୁନି, ଅଣଦେଖା କରାଯାଉଛି। ଆଜକୁ ଯେଉଁ 5ଟା ଟର୍ମର ସରପଞ୍ଚ ଗଲେଣି, ଏ ରାସ୍ତା ପ୍ରତି ଭୂକ୍ଷେପ ତାଙ୍କର ନାହିଁ। ସିଂହସାହି ସିଂହସାହିରେ କ'ଣ ଅଧିବାସୀ ନାହାନ୍ତି ନା ଭୋଟ ଦେଉନାହାନ୍ତି? ରାସ୍ତା ହେଇପାରୁନାହିଁ, ସରକାରଙ୍କର ଏଠି କୌଣସି ଆନ୍ତରିକତା ନାହିଁ। 3ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ମେନ୍ ରୋଡ଼ ଠାରୁ ମାଛଗାଁ ରୋଡ଼, ମାନେ ରାସ୍ତାଠାରୁ ଏଠିକି ବାଲିଆ ସଂଯୋଗ କରୁଛି, ସଢ଼େଇ ଶାସନ ସଂଯୋଗ କରୁଛି, ଏପଟେ ସ୍କୁଲ ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଏ ରାସ୍ତାରେ ପ୍ରତ୍ୟେକ ଦିନ ଯେଉଁ ପିଲାମାନେ ଯାଉଛନ୍ତି ସେମାନଙ୍କ ମଧ୍ୟରେ ଖଣ୍ଡିଆ ଖାବରା ହେଉଛନ୍ତି। ରାସ୍ତାର ଯେଉଁ ଆମର ରହିଲେ ସରପଞ୍ଚ ରହିଲେ କି ଆମର PS ମେମ୍ବର ରହିଲେ, ଏମାନେ ତାଙ୍କ ନିଜ ଭିତରେ, MLଙ୍କ କଥା ଛାଡ଼, MLଥରେ ଆସିଥିଲେ, ତାଙ୍କୁ ପ୍ରତିରୋଧ କରାଯାଇଥିଲା, ରାସ୍ତାରେ ନଯିବା ପାଇଁ ମଧ୍ୟ ବାରଣ କରାଯାଇଥିଲା, ତାପରେ MLପ୍ରତିଶ୍ରୁତି ଦେଇଥିଲେ, ML କାଲି ଯାଇଥିଲେ ଏବଂ ଆମର ଗୋଟେ ଖେଳ ପାଇଁ ଯାଇଥିଲେ, MLକୁ ମଧ୍ୟ କାଲି ମଧ୍ୟ ଦିଆଯାଇଛି, ଲିଖିତ ଆକାର କୁହାଯାଇଛି, MLଙ୍କ ପ୍ରତିଶ୍ରୁତି ଇଲେକ୍ସନ୍ ଗଲା ପରେ ଯାହା ହେବ। ସରକାରଙ୍କ ଆନ୍ତରିକତା, ଆମ ଯେଉଁ ସରପଞ୍ଚ ରହୁଛନ୍ତି, ସରପଞ୍ଚଙ୍କର ଅବହେଳା ନିଶ୍ଚିନ୍ତ ଭାବରେ, ସମ୍ପୂର୍ଣ୍ଣ ଅବହେଳା ଆମ ଗ୍ରାମ ପ୍ରତି ରହିଛି ଏବଂ ଏଇଟା ଦୀର୍ଘ 20 ବର୍ଷ ହେଲା ଲାଗି ରହିଛି। ତେଣୁ ସିଂହସାହିର ରାସ୍ତା ଆଉ ଚେକାମାଳ ଯେଉଁ ରାସ୍ତା ଆପଣ ଦେଖିଲେ, ଯେଉଁ ଦୁର୍ବିଷୟ ହୋଇପଡ଼ିଛି ରାସ୍ତାର ନିମ୍ନମାନ କାର୍ଯ୍ୟ ଯୋଗୁଁ, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ବୁଦ୍ଧିଜୀବୀ ମହଲରେ ଏହାକୁ ମଧ୍ୟ ନିନ୍ଦା କରାଯାଉଛି। ସରକାରଙ୍କ ପକ୍କା ରାସ୍ତା ଯୋଜନା ଫେଲ୍। ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ତା'ର ବାସ୍ତବତା ବଖାଣୁଛି ସଢ଼େଇ ଶାସନ ପଞ୍ଚାୟତବାସୀ। ମରାମତି ପରେ ବି ରାସ୍ତା ଅବସ୍ଥା ଶୋଚନୀୟ। ଏବେ ଦେଖିବାକୁ ବାକି ରହିଲା କେବେ ହେଉଛି ଗାଁକୁ ରାସ୍ତା। ଜଗତସିଂହପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।